ଆଜି ଆମେ ବଳକା ଭାତରେ ଏକଦମ ନୂଆ ଚଟପଟା କୁଡ଼କୁଡ଼ିଆ ରେସିପି ଗୋଟେ ବନେଇବା। ନମସ୍କାର, ଆଦ୍ୟ କିଚେନ୍ ଭାଇବ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସକାଳ ସମୟରେ ହେଉ ବା ସନ୍ଧ୍ୟା ସମୟରେ, ଯେତେବେଳେ ବି ଚାହିଁବେ ୟାକୁ ବନେଇକି ଖାଇପାରିବେ। ଛୋଟରୁ ବଡ଼ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ରେସିପି ବନାଇବା ପାଇଁ ପ୍ରଥମେ ଯାହା ଦରକାର, ତାହା ହେଉଛି ଭାତ। ମୁଁ ଏଠି ଗୋଟେ ବଡ଼ ଗିନାରେ ଭାତ ନେଇଛି। ମୁଁ ଏଠି ଅରୁଆ ଭାତ ନେଇଛି, ଆପଣ ଚାହିଁଲେ ଉଷୁନା ଭାତ ବି ନେଇପାରିବେ, ହେଲେ ଅରୁଆ ଭାତରେ ଅଧିକ ଭଲ ବନିଥାଏ। ଆମେ ଭାତକୁ ପେଷ୍ଟ କରିକି ହିଁ ୟୁଜ୍ କରିବା। ତ ସେଥିଲାଗି ଆମେ ଏବେ ଫାଷ୍ଟ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେବା। ସେଥିରେ ଦେଇଦେବା ଅଳ୍ପ ଟିକେ ଛୋଟ କ୍ୟୁବ୍ସର ବଟର। ଏଇଠି ବଟର ମୁଁ ୟୁଜ୍ କରିଛି, କାରଣ ବଟର କୁରକୁରରେ ରିଚ୍ ଆଉ କ୍ରିମି ଟେକ୍ସଚର ଆଣିଥାଏ। ତାପରେ ସେଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ। ଯେହେତୁ ଆମେ କୁରକୁରେ ବନାଉଛନ୍ତି, ତ ଆମକୁ କ୍ରିସ୍ପିନେସ୍ ନିହାତି ଦରକାର। ସେଥିଲାଗି ଆମେ ଦେଇଦେବା ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍, ସେଇ ସେମ୍ ପରିମାଣର କର୍ଣ୍ଣଫ୍ଲୋର୍, ଆଉ ସେଥିରେ ଦେଇଦେବା ଛୋଟ ଗିନାଏ ପାଣି। ମୁଁ ଏଠି ପାଣି ଗୋଟେ ଗିନା ୟୁଜ୍ କରିଥିଲି, କିନ୍ତୁ ଯେହେତୁ ଏହାର ଥିକନେସ୍ଟା ଟିକେ ଅଧିକ ରହିଲା, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମ୍ୟାନେଜ୍ କରି। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏଇଟାକୁ ପେଷ୍ଟ କରିବା ବେଳେ ଆମକୁ ପୁରା ଫାଇନଲି ୟାକୁ ପେଷ୍ଟ କରିବାକୁ ପଡ଼ିବ। ନହେଲେ ତ ଏଇଟା ଯଦି ଟିକେ ବି ଖଦଡ଼ା ରହେ, ତ ଛାଣିଲା ବେଳେ ଏଇଟା ଫିଟିଯିବାର ଚାନ୍ସ ବେଶୀ ଥାଏ ଆଉ ଜମା ବି ଏଇଟା ବାଇଣ୍ଡିଙ୍ଗ ହେବନି କି କୁରକୁରେ ବି ବନିବନି। ଏବେ ମୁଁ ୟାକୁ ପେଷ୍ଟ କରିନେଇଛି। ୟାକୁ ଗୋଟେ ବାଉଲକୁ ବାହାର କରିନେଲି। କୁରକୁରରେ ଟିକେ ତିଖାପଣ ଆଉ ଚଟପଟା ଟେଷ୍ଟ ପାଇଁ ଦେଇଦେବା ଲଙ୍କା ଗୁଣ୍ଡ। ସେଇ ସେମ୍ ମାପର, ମାନେ ଯେଉଁ ମାପରେ ଆମେ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍ ନେଇଥିଲେ, ସେଇ ସେମ୍ ମାପରେ ଦେଇଦେବା ଅଳ୍ପ ଟିକେ ବେସନ ଭଲ ବାଇଣ୍ଡିଙ୍ଗ ପାଇଁ। ଏବେ କ'ଣ କରିବା ନା, ସମସ୍ତଙ୍କ ଘରେ ତ ଆରାମସେ ତେଲ ପ୍ୟାକେଟ୍ କିମ୍ବା ଲୁଣ ପ୍ୟାକେଟ୍ ଥାଏ। ସେଇ ପ୍ୟାକେଟ୍ରେ ଆମେ ୟାକୁ ଏବେ ବାହାର ପ୍ୟାକ୍ କରିନେବା। ଏଇଠି ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆମେ ଯେଉଁ ଭାତ ୟୁଜ୍ କରିବା, ସେଇଟା କାଲିର ଭାତ ହେଉ କିମ୍ବା ଫ୍ରେଶ୍ ଭାତ, ତାକୁ ଆମେ କିଛି ସମୟ ଫ୍ରିଜ୍ରେ ରଖିକି ହିଁ ଥଣ୍ଡା କରିକି ୟୁଜ୍ କରିବା, ତାହେଲେ ରେସିପିଟି ଭଲ ବନିବ। ଏବେ ପ୍ୟାକେଟ୍ର ଗୋଟେ କର୍ଣ୍ଣରକୁ ଛୋଟ ଗୋଟେ ହୋଲ୍ କରିବେ। ଟିକେ ହାତରେ ଚେକ୍ କରିନେବା ଯେ ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ, କାରଣ ଗରମ ତେଲରେ ହିଁ କୁରକୁରେ ଭଲ ଭାବରେ କ୍ରିସ୍ପି ହେଇକିରି ବନିଥାଏ। ଏବେ ଆମେ କୁରକୁରେକୁ ଏମିତି ଭାବରେ ଛାଣି ନେବା ସବୁ କିଛିକୁ। ଏମିତି ଭାବରେ ମୁଁ କଟ୍ ଲଗାଉଛି, କାରଣ ଏଇଟା ବେଶୀ ଲମ୍ବା ଲମ୍ବା ହେଇଯାଉଥିଲା। ତ ସେଥିଲାଗି ଆମେ କଇଁଚି ସାହାଯ୍ୟରେ ଏମିତି ଗୋଟିଏ ହାତରେ ଫ୍ରାଏ କଲାବେଳେ ଆଉ ଗୋଟିଏ ହାତରେ କଟ୍ ଲଗାଇଲେ ସେଟା ଭଲ ସେପ୍ ଆସିଥାଏ। ଏପଟ ସେପଟ କରିକି ୟାକୁ ପୁରା 5ରୁ 6 ମିନିଟ୍ ଯାଏ ପୁରା ହାଇ ଫ୍ଲେମ୍ରେ ଛାଣିବାକୁ ପଡ଼ିବ। ତାହେଲେ ଯାଇକି ଏମିତି ପୁରା କୁଡ଼କୁଡ଼ିଆ ବନିବ। ଆପଣ ଶୁଣିପାରୁଥିବେ ନା, ପୁରା କେତେ କ୍ରିସ୍ପି ଆଉ ଖସ୍ତାଦାର ହେଇଛି ଏଇଟା। ଏବେ ବଳକା ଭାତରୁ ଯେମିତି କୁଡ଼କୁଡ଼ିଆ ଜିନିଷ ବନେଇବା, ମୋର ତ ବିଶ୍ୱାସ ହେଉନି। ତ ସାଙ୍ଗମାନେ, ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।